ବ୍ୟକ୍ତିଗତ ଭାବରେ ମୁଁ ଉପଲବ୍ଧି କଲି ଯେ ଯେଉଁ ଦଳ ପାଇଁ ଏତେ ପରିଶ୍ରମ କଲି ଏବଂ ଯେଉଁ ଦଳ ପାଇଁ ଏତେ ତ୍ୟାଗ କଲି ସେ ଦଳ ବୋଧହୁଏ ମୋର ସେ ତ୍ୟାଗର ମୂଲ୍ୟ ବୁଝିପାରୁନାହିଁ ଏବଂ ଯେଉଁ ପୁରୀ ମାଆ ମାଟିର ସେବା କରିବା ପାଇଁ ମୁଁ ରାଜନୀତିକୁ ଆସିଥିଲି ସେ ତା'ଠାରୁ ମୋତେ ବୋଧେ ଦୂରେଇ ଯିବା ପାଇଁ ପଡ଼ିବ ତେଣୁ ସେ ସବୁକୁ ଲକ୍ଷ୍ୟ କରି ଅନେକ ଦିନର ଇଏ ଘଟଣାର ସମାହିତ ଆଜି ଏ ନିଷ୍ପତ୍ତି ମୁଁ ନେଇଛି ଗୋଟିଏ ଦିନର ଘଟଣା ନୁହେଁ କଠିନ ନିଷ୍ପତ୍ତି କିନ୍ତୁ ସମର ଆହ୍ୱାନ ଥିଲେ ମୋତେ ନେବାକୁ ପଡ଼ିଲା ବିଭିନ୍ନ ହେଉଛି କିନ୍ତୁ କଥା ହେଲା ଯେ ମୁଁ ଯାହା କୋରେଇବାସୀଙ୍କର ସେବା ପାଇଁ କୋରେଇବାସୀଙ୍କର ସାମଗ୍ରିକ ବିକାଶ ପାଇଁ ଯାହା ଆବଶ୍ୟକ ତାହା ମୁଁ କରିବି କିନ୍ତୁ ମୁଁ ମୋର ସମର୍ଥକ ଶୁଭେଚ୍ଛୁ କୋରେଇବାସୀଙ୍କର ପରାମର୍ଶ ନେଇପାରିବି ପୁରୀର ସ୍ୱାର୍ଥ ପାଇଁ ଲଢ଼େଇ ହେବ ମୁଁ ନିର୍ବାଚନ ଲଢ଼ୁଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେଉଁଭଳି ଭାବରେ ମୋତେ ଭଲ ପାଇବା ଦେଇଛନ୍ତି ଜଣେ ଅଭିନେତା ହିସାବରେ କୋରେଇବାସୀ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି ଜଣେ ରାଜନେତା ହିସାବରେ ସେଇ ଭଲ ପାଇବାକୁ ପାଥେୟ କରି ଆଗାମୀ ଦିନରେ ମୁଁ ମୋ କାର୍ଯ୍ୟପନ୍ଥା ଗ୍ରହଣ କରିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।